हेलो, गुड इवनिंग स्टूडेंट। मुँ आशा करें तुम्हें समस्त भल तुम बासुदेव तुम समस्त स्वागत करुच्छी आज एक नुआ भिडियो। आज आम पढ़ा चतुर्थ श्रेणी इंग्राजी पुस्तक द स्ट्रेंजर एट द डोर बा दुआर मुहरी जन अचिन्हा लोक मान या से विषय आज आम पाराग्राफ टिके आम आलोचना करते गोपबंधु बाबू कौन गोपबंधु बाबू को क्यों उपाधि दि जाइए लोक मैंने कौन कही डाकती से विषय आलोचना आम कर गोपबंधु छोटिया कहानी टीम पढ़ी से भिडियो यदि देखापी चाहो मुझे आई बटन भी ना डिस्क्रिप्शन में लिंक दे दीजिए तुम देखिपार प्लेलीस्ट भी बनई से इंग्लीश बुक्र तुम से भिडियो जाकि देखिपार तुम यदि नुआ आसी चैनल को मुझे आशा करें निश्चिंत भाव में मो भिडी सन्तुष्ट हे। चलो आम भिडटी आरंभ करवा। आज आम पढ़ा द स्ट्रेंजर एट द डोर। चलो पढ़ा कौन अच्छी। ए पुअर ओल्ड कपल वेर सिटिंग इन साइड देयर स्मॉल हट। जे गोटे छोट घरे एक गरीब दंपति रोते दंपति कहले कौन कपल जहाँ आम कह बुढ़ा बुढ़ी स्वामी स्त्री गरीब स्वामी स्त्री दुईज रोते छोटिया घरे बसी इट वाज टाइम फॉर सुपर। जे कौन है रात्रि भोजन समय हो गला सुपर कहले कौन रात्रि भोजन समय हो गला बट दे हैड हार्डली एनीथिंग टू ईट किंतु से पाखरे खाइबा किछि भी नथिला। दे हैड ओनली टू पीस ऑफ ब्रेड एंड हाफ ए ग्लास ऑफ मिल्क पाखरे मात्र कौन दुईटी दुई खंड रोटी एवं अध ग्लास क्षीर थिला बुझिपार तापर कौन हला। इट वाज रेनिंग आउटसाइड। जे बाहरी भयंकर वर्षा होता बहुत जोरी वर्षा होता। दे वेदर वाज ए बीट विंडी आ बहुत पवन मारुला बाहरी कौ लोक भी देखा जाऊन थी दुकान बजार सब बंद थी बाहर तोफान होता। दे वाज हार्डली एनीबॉडी आउटसाइड बाहर कहीं भी देखा जाऊन थी द कोल्ड वेदर हैड पुट एवरी बॉडी इनसाइड। समस्ते बाट बंद कर दे कि निज घरे समस्ते थी कहीं भी बाहर देखा जाऊन थी थंडा पाग जो समस्ते घर भितरे कबाट किड़ी रही थी। द ओल्ड ओमेन मर्मर्ट ये ओल्ड ओमेन टी कौन है गुणु गुणु हो कहला कौन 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 होना कहला गुणु गुणु मर्मर्ट कह गुणु गुणु होगा सम हाउ वेल कौन पचारा आज राति कौन आम चढ़ेबा वी वेल मैनेज टू नाइट आम कौन आज राति कौन चढ़ेबा केमी चढ़ेबा बट ह्वाट एबाउट टुमारो सॉरी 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 जे सी कौन कहला जे आज राति आम चढ़ईदे बट ह्वाट एबाउट टुमारो पर दिन कौन हम सॉरी कल की कौन हम कल की कौन करवा बोली से कहला क्या कहे स्वामी को। इट सीम्स द रेन विल नॉट स्टॉप एंड वी विल हैव टू गो विदाउट फूड फॉर ए डे और टू। जे जहाँ जमापड़ी वर्षा आ बंद हेबना से पुणी कौन कह वर्षा दुई दिन पर्यंत दिने दुई दिन पर्यंत बंद हेबना आम गोटे बा दुई दिन एटारे पुणी कौन अच्छी आम गोटे बा दुई दिन मत लगुच भोक रहा बोल सी कहला बुझिपार तापर हे वी नॉट हैड सो स्टार्व नाइट बिफोर। जे आम खाली राति भोजन न करी लेट्स हैव होप फॉर फ्यूचर जे भविष्य पाई चिंता करीबा से कौन कहला जे बुढ़ाटी कहला जे हैव वी नॉट हैड सो स्टार्व नाइट बिफोर आम कल राति भोजन सॉरी एभरी भोक नजी आम टिके भी खाइबापाई पाई न था बोल से कहते तार मैंने से एंड जस्ट व्वेन दे वेर गोईंग टू हैव देयर सुपर जे कहीं जड़े कौन हला सही समय रे सही रात्रि समय रे समवन क्नॉक एट द डोर। सही समय रे कौन हला कहीं जने द्वारे ठक ठक कला बुढ़ाटी लोकटी द्वार खोलिला द ओल्ड मैन ओपन द डोर। ओल्ड मैन
ତାର ଦ୍ୱାରଟି ଖୋଲା। ଅଟ୍ ଥିନ୍ଲି ଶ୍ରଙ୍କନ୍ ବେଗର୍ ଲାଇକ୍ ମେନ୍ ହିଟ୍ ରେକ୍ସ ୱାଜ୍ ଆଉଟସାଇଡ୍। ଯେ କ'ଣ ହେଇଛି, ଜଣେ ପତଳା ଧୁଡ଼ୁଧୁଡ଼ିଆ ଲୋକଟି, ଚିରାଫଟା ପିନ୍ଧିଛି ଜଣେ ଭିକାରୀ ଲୋକଟି, ଆଉ ସେ ବାହାରେ ଠିଆ ହେଇଛି ଆଉ କହୁଛି, ସାର୍ ଆଇ ହାଭ୍ ନଟ୍ ଇଟେନ୍ ଏନିଥିଙ୍ଗସ୍ ଫର୍ ଦ ଲାଷ୍ଟ ଟୁ ଡେ। ସେ କହୁଛି, ଆଜ୍ଞା ସାର୍, ମୁଁ ଦୁଇ ଦିନ ହେଲା କିଛି ଖାଇନାହିଁ, ମୋତେ କିଛି ଖାଇବାକୁ ଦିଅ। କ୍ୟାନ୍ ଆଇ ଗେଟ୍ ସମଥିଂ ଟୁ ଇଟ୍, ମୋତେ କିଛି ଖାଇବାକୁ ଦେବେ କି ବୋଲି ସେ ପଚାରିଲା। ତାପରେ କ'ଣ ହେଲା, ଦ ଓଲ୍ଡ ମ୍ୟାନ୍ ୱାଇଫ୍ ୱେଣ୍ଟ ଇନ୍ ସାଇଡ୍ ଆଣ୍ଡ ବ୍ରଟ୍ ଟୁ ପିସ୍ ଅଫ୍ ବ୍ରେଡ୍ ଆଣ୍ଡ ଦ ହାଫ୍ ଗ୍ଲାସ୍ ଅଫ୍ ମିଲ୍କ ଫ୍ରମ୍ ଦ ମ୍ୟାନ୍। ଯେ ତାଙ୍କ ସେ ବୁଢ଼ା ଲୋକର ସ୍ତ୍ରୀ ସାଙ୍ଗେ ସାଙ୍ଗେ ଭିତରକୁ ପଶିଗଲେ। ସେ ଯେଉଁ ଦୁଇ ପିସ୍ ଯେ ରୁଟି ରଖିଥିଲେ ଆଉ ଅଧା ଗ୍ଲାସ୍ କ୍ଷୀର ରଖିଥିଲେ ସେଇ ଗରିବ ବ୍ୟକ୍ତି ପାଇଁ ଆଣିଦେଲେ। କେତେ ମହାନ ଭାବ। ଦ ମ୍ୟାନ୍ ଗଲ୍ପଡ୍ ଦ ଫୁଡ୍ ଇନ୍ ନୋ ଟାଇମ୍ ଟୁ ହିଜ୍ ହିୟର୍ କଣ୍ଟେଣ୍ଟ ଆଣ୍ଡ ଲେଫ୍ଟ। ସେଇ ଗରିବ ଲୋକଟି ସଙ୍ଗେ ସଙ୍ଗେ ଖୁବ୍ ଆନନ୍ଦରେ ସେଇଟାକୁ ଖାଇଦେଲା ଆଉ ଏବଂ ସେ ସ୍ଥାନ ଛାଡ଼ି ଚାଲିଗଲା। ତାପରେ କ'ଣ ହେଇଥିବ ଭାବିଲ ଦେଖି ତମେ, ହ୍ୱେନ୍ ଦ ମେନ୍ ଲେଫ୍ଟ। ତାପରେ କ'ଣ ହେଲା ଯେ ଲୋକଟି ଚାଲିଗଲା, ବା ଯେତେବେଳେ ଲୋକଟି ଚାଲିଗଲା କ'ଣ ହେଲା, ଦ ୱାଇଫ୍ ସେଡ୍, ବା ତାର ସ୍ତ୍ରୀ କହୁଛି, ଇଟ୍ ଇଜ୍ ଗୁଡ୍ ଦ୍ୟାଟ୍ ହି ଡିଡ୍ ନଟ୍ ଆସ୍କ ଫର୍ ମୋର୍। ସେ କ'ଣ କହୁଛି ଯେ ସବୁଠାରୁ ଭଲ ହେଲା ଯେ ସେ ଆଉ ଅଧିକ ମାଗିଲା ନାହିଁ। ଡିଡ୍ ୟୁ ସି ହାଉ ହାପିଲି ହି ଇଟ୍, ତୁମେ ଦେଖିଲ, ତା ସ୍ୱାମୀକୁ କହୁଛି, ତୁମେ ଦେଖିଲ ସେ କେତେ ଖୁସିରେ ଖାଉଥିଲା। ଆସ୍କ ଦ ଓଲ୍ଡ ମ୍ୟାନ୍। ତାପରେ ସେ କହୁଛି, ମାଇ ହଙ୍ଗର୍ ହ୍ୟାଡ୍ ଡିସାପିୟର୍ଡ ସିଂ ହି ଇଟ୍ ହାପିଲି। ବୁଢ଼ାଟି କହିଲା ଯେ ସେ ଖୁସିରେ ଖାଉଥିବାର ଦେଖି ମୋର ଭୋକ ମେଣ୍ଟିଗଲା। ତା ସ୍ତ୍ରୀକୁ ସେ ଏଇଆ କହିଲା ବୁଢ଼ାଟି, ଯେ ସେ ଯେଉଁ ଖାଉଥିଲା ତାର ଖାଇବା ଦେଖି ମୋ ଭୋକ ମେଣ୍ଟିଗଲା। ବାଃ, କି ଚମତ୍କାର, କି ତାଙ୍କର ଭଲ ପାଇବା। ଦେଖ, ଆଇ ଡୁ ଫିଲ୍ ଦ୍ୟାଟ୍ ୱେ, ଟୋଲ୍ଡ ଦ ଓଲ୍ଡ ମ୍ୟାନ୍। ସେ କ'ଣ କହିଲା ବୁଢ଼ାଟି କହିଲା, ମୁଁ ସେହିପରି ଭାବୁଥିଲି, ବଟ୍ ଦ ଦେମ୍ ଡିସାଇଡ୍ ଟୁ ଗୋ ଟୁ ବେଡ୍ ୱିଥଆଉଟ୍ ଫୁଡ୍, ନ ଖାଇ ଚାଲ ଶୋଇବାକୁ ଯିବା ବୋଲି ଉଭୟ ସ୍ଥିର କଲେ। ଦ ଓଲ୍ଡ ଓମେନ୍ ୱେଣ୍ଟ ଟୁ ଦ କିଚେନ୍ ଟୁ ସଟ୍ ଦ ଡୋର୍, ବଟ୍ ହ୍ୱାଟ୍ ଡିଡ୍ ସି। ବୁଢ଼ୀଟି ଦ୍ୱାର ବନ୍ଦ ପାଇଁ ରୋଷେଇ ଘରେ ପ୍ରବେଶ କଲା, କିନ୍ତୁ ସେ କ'ଣ ଦେଖିଲା, ଚାଲ ଦେଖିବା। ଦ ବ୍ରେଡ୍ ଆଣ୍ଡ ଦ ଗ୍ଲାସ୍ ଅଫ୍ ମିଲ୍କ ୱାଜ୍ ଷ୍ଟିଲ୍ ଦେୟାର୍। କ'ଣ ହେଲା ଯେ ରୋଟି ଓ କ୍ଷୀର ଗ୍ଲାସ୍ ସେହିପରି ଥିଲା। ଭାବ ଭାବ ଟିକେ, ତମେ ଭାବିଲ ଦେଖି ଯେ ସେ ଯେଉଁ ଗରିବ ଲୋକକୁ ଖାଇବା ପାଇଁ ଦେଇଦେଲା ସେଇ ଗ୍ଲାସ୍ ବା ସେଇ ରୋଟି ତାଙ୍କ ରନ୍ଧା କରିଥିଲା। କମିଂ କ୍ଲୋଜ୍ ସି କ୍ଲାଉଡ୍ ସି ନଟ୍ ଡଷ୍ଟ ଟୁ ପିସ୍ ବଟ୍ ସିକ୍ସ ଅର୍ ଏଇଟ୍ ପିସ୍ ଅଫ୍ ବ୍ରେଡ୍ ଆଣ୍ଡ ଫୁଲ୍ ଗ୍ଲାସ୍ ଅଫ୍ ମିଲ୍। ସେ ଦୁଇ ଖଣ୍ଡ ଖାଇବାକୁ ତାକୁ ଦେଇଥିଲା, କିନ୍ତୁ ସେ ଯାଇକି ଦେଖିଲା ଯେ ଦୁଇ ଖଣ୍ଡ ସେଇଥିରେ ରୋଟି ନାହିଁ, ଆଠ କି ନଅ ଖଣ୍ଡ, ସାତ ଆଠ ଖଣ୍ଡ ରୋଟି ଥିଲା, ଆଉ ଅଧା ଗିଲାସ କ୍ଷୀର ନାହିଁ, ଫୁଲ୍ ଗିଲାସ କ୍ଷୀର ଥିଲା। ସି ଲାଉଡ୍ଲି କଲ୍ ହର୍ ହଜବେଣ୍ଡ, ସେ ଜୋର୍ସେ ପାଟି କରି ତା ସ୍ୱାମୀକୁ ଡାକିଲା, କମ୍ ଆଣ୍ଡ ସି ହ୍ୱାଟ୍ ହ୍ୟାଡ୍ ହାପେଣ୍ଡ ହେୟାର୍, ଆସ ଦେଖି ଆସ ଏଠାରେ କ'ଣ ହୋଇଛି। ଦ ଓଲ୍ଡ ମ୍ୟାନ୍ କେମ୍ ଆଣ୍ଡ ୱାଜ୍ ସରପ୍ରାଇଜ୍, ସେମାନେ ବିସ୍ମିତ ହୋଇଗଲେ, କାବା ହୋଇଗଲେ, ଅଚମ୍ବିତ ହୋଇଗଲେ, ଟୁ ସି ହ୍ୱାଟ୍ ହ୍ୟାଡ୍ ହାପେଣ୍ଡ, କ'ଣ ହୋଇଗଲା ଏହା ବୋଲିକିନା ସେମାନେ ଦେଖିକି କାବା ହୋଇଗଲେ। ବୁଝିପାରୁଛ ତ, ଦେ ଡିଡ୍ ନଟ୍ ଥିଙ୍କ ଅଫ୍ ଇଟିଂ। ଏଇଠାରେ ପୁଣି ଦେଖ, ସେମାନେ ଖାଇବା ପାଇଁ ସେଇ କଥାକୁ ଚିନ୍ତା କଲେ ନାହିଁ। ଦେ ଥଟ୍ ଅଫ୍ ଦ ପୁଅର୍ ବେଗର୍ ହୁ ଆଟ୍ ଓନ୍ଲି ଟୁ ପିସ୍ ଅଫ୍ ବ୍ରେଡ୍ ଆଣ୍ଡ ହାଫ୍ ଅଫ୍ ଗ୍ଲାସ୍ ଅଫ୍ ମିଲ୍, ଯେ ଯେଉଁ ଲୋକଟି ଦୁଇ ଖଣ୍ଡ ରୋଟି ଏବଂ ଅଧା ଗ୍ଲାସ୍ କ୍ଷୀର ଖାଇଥିଲା। ବୁଝିପାରୁଛ ତ, ଦେ ୱିସ୍ ଦେ ସୋଲ୍ଡ ହେଭ୍ ଗିଭ୍ ହିମ୍ ମୋର୍ ଟୁ ଇଟ୍, ଯେ ସେମାନେ ଇଚ୍ଛା କଲେ ସେମାନଙ୍କୁ ଅଧିକ ଦିଆଯାଇପାରିଥାନ୍ତା, ସେମାନେ ଖାଇବା ପାଇଁ ଚିନ୍ତା କଲେ ନାହିଁ। ଆରେ ବା, ଆଉ ତ ଅଛି, ଆଉ ତ ରୋଟି ଅଛି।
ସେ ଲୋକଟି ଆଉ ମାଗିଥିଲେ ମଧ୍ୟ ଆମେ ଦେଇପାରିଥାନ୍ତି ବୋଲିକିନା ସେମାନେ କହିଲେ। ସେମାନେ ଖାଇବା କଥା ଚିନ୍ତା କରିନାହାନ୍ତି ଯେ ସେ ଲୋକଟି ଆଉ ବି ଯଦି ମାଗିଥାନ୍ତା ଆମେ ତାକୁ ଖାଇବା ପାଇଁ ଦେଇଦେଇଥାନ୍ତି। ଗୋପବନ୍ଧୁଙ୍କ ପରି ଗୋଟେ କାହାଣୀ ଏଇଟା ଶୁଣିଲ କି ନାହିଁ ତମେ? ବୁଝିପାରୁଛ ତ? ମୁଁ ଆଶା କରୁଛି ତମେ ନିଶ୍ଚିନ୍ତ ଭାବରେ ବୁଝିଯାଇଥିବ। କିଛି ବି ତ୍ରୁଟି ଥିଲେ ମୋତେ କମେଣ୍ଟ ସହିତ ତମେ ଜଣାଇପାରିବ। ଆଉ ଭିଡ଼ିଓଟି ତୁମକୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବ, କମେଣ୍ଟରେ ଲେଖିକି ଜଣାଇବ। ଭିଡ଼ିଓଟି ଯଦି ପସନ୍ଦ ଆସିଲା ଲାଇକ୍ଟିଏ କରିଦିଅ, ଆଉ ଏଇ ମହାନ ଗୁଣଟି ତୁମ ଭିତରେ ଆଣିବା ପାଇଁ ଚେଷ୍ଟା କର। ଆଉ ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ ମଧ୍ୟ କରିପାରିବ। ପାଖରେ ଲାଲିଆ ରଙ୍ଗରେ ଯେଉଁ ସବସ୍କ୍ରାଇବ ଲେଖା ଅଛି ତାକୁ ତୁମେ ଦବେଇବ, ତା ପାଖରେ ଘଣ୍ଟି ବଟନ୍ଟିଏ ମଧ୍ୟ ଆସେ ତାକୁ ମଧ୍ୟ ଦବେଇଦେବ। ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ ତୁମମାନଙ୍କ ପାଖକୁ ସେ ଭିଡ଼ିଓଟି ପ୍ରଥମେ ପହଞ୍ଚିଯିବ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ତୁମମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ।